ବରଷେ ଅପେକ୍ଷା ତୋ ପରଶ ପାଇଁ ତତେ ପାଖେ ପାଇ ଝଲସି ଯାଏ ମୁଁ। ଥରି ଥରି ଆସୁ ପ୍ରକୃତି ପାହାଚ ମତେ ଛୁଇଁବାକୁ ତୁ। ଋତୁ ସିନ୍ଦୁକର ଚୋରାଇ ଆଣିଛି ମନ ଭରି ଶୀତଳ ଜ୍ୟୋତ୍ସ୍ନା। ମେଣ୍ଟିବ ନିଶ୍ଚୟ ଏଇ ବରଷର ଶୀତ ତୃଷ୍ଣା। ସେ ମତେ ଭେଟିବାକୁ ଆସେ ପ୍ରକୃତିର ଧଳା ଚାଦରକୁ ଓଢ଼େ। ଯା ପାଇଁ ମୁଁ ପ୍ରିୟତମା ସାଜେ ଶ୍ରାବଣର ଶେଷ ଚିଠି ପଢ଼େ। ସେ ହୀରା ହୋଇ ପତ୍ରରୁ ଯେ ଖସେ ମୁଁ ଓଢ଼ଣୀକୁ ଓଦା କରି ବସେ। ଗୋଧୂଳିରୁ ଥାଏ ମୋ ପାଖରେ ସକାଳ ଧୂପରେ ସେ ଯାଏ। ତା ପାଇଁ ରାତି ଉଜାଗର ମନ ମୋ କାକରରେ ଭିଜେ। ତୁ ନୁହେଁ ମୋ ପାଇଁ ବିକଳ କିନ୍ତୁ ମୁଁ ତୋ ପାଇଁ ଅଧୀର। ଇନ୍ଦ୍ରଧନୁ ଭୁଲିଛି ଯେ ମୁଁ ଯେ ଦୁନିଆ ମୋ ଧୂସର ଧୂସର। ତୁ ଯେ ବି ବଢ଼ି ବଢ଼ି ଯାଉ ମୁଁ କାହିଁ ଥରି ଥରି ଉଠେ। ତୋ ଛୁଆଁ ନିଆରାରେ ଭାରେ ମନ ମୋ କଇଁ ପରି ଫୁଟେ। ତତେ ବାନ୍ଧିବା ମୋ ଆୟତରେ ନାହିଁ ସୀମା ତ ନ ହୁଏ ଯେ ବାରି। ତୁ ଅମାନିଆ ଯାଯାବର ଠିକଣା ତ କୁହୁଡ଼ିର ଘର। କାହିଁ ମୁଁ ସାହସ ବାନ୍ଧିବି ପଲକେ ଯିବୁ ଅପସରି। ରାତିର କାହାଣୀ ଜହ୍ନକୁ ଦେଇ ଦେ ଶୁଣିକି ପାରୁଛୁ ତୁ। ତୋ ଭିତରେ ହଜି ଖୋଜେ ମୁଁ ନିଜକୁ ସକାଳୁ ଛୁଇଁ ଦେ ତୁ। ତୋ ପାଇଁ ପାଗଳ ପ୍ରେମିକା ସାଜିଛି ପ୍ରମାଣ ଚାହୁଁ କି ତୁ। ଋତୁରାଜା ଯଦି ଶୀତ ସାଜୁଥିବ ଋତୁମ୍ବରା ହେବି ମୁଁ ଋତୁମ୍ବରା ହେବି ମୁଁ।